ଆଉ ଗୋଟେ ସାଂସଦ ଖେଳ ମହାକୁମ୍ଭ ନାମରେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ MP ମାନଙ୍କୁ କହିଛନ୍ତି। ଅନେକ କରିସାରିଲେଣି, ଆମେ ସେଇଟା କରିବାକୁ ଯାଉଛୁ। ଆମର ଟିକେ ବିଳମ୍ବ ହୋଇଯାଇଛି, ଆମେ 16 ଫେବୃଆରୀ ଠାରୁ 25 ଫେବୃଆରୀ ଭିତରେ ଆକୁ କରିବୁ। 16 ଫେବୃଆରୀରେ ପରମିଟ୍ ପଡ଼ିଆରେ ତା'ର ଉଦ୍ଘାଟନ ହେବ। ଏଥିରେ ପ୍ରଥମେ ସମସ୍ତ ବ୍ଲକ୍ମାନଙ୍କରେ ବିଭିନ୍ନ ଖେଳକୁଦର ପ୍ରତିଯୋଗିତା ହେବ, ଯେମିତି ଫୁଟବଲ, ଭଲିବଲ, କ୍ରିକେଟ, କବାଡ଼ି, ଖୋ ଖୋ, ଦୌଡ଼ିଟଣା, ମିନି ମାରାଥନ, ଯୋଗ, ଏସବୁ ବିଭିନ୍ନ ପ୍ରକାର ଆଥଲେଟିକ୍ସ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହେବ। ଏହି ପ୍ରତିଯୋଗିତାରେ ଯେଉଁମାନେ ସଫଳ ହେବେ ସେମାନଙ୍କୁ ପୁଣି ନିର୍ବାଚନ ମଣ୍ଡଳୀର କେନ୍ଦ୍ରରେ, ମାନେ ବାଲେଶ୍ୱରରେ, ସେମାନଙ୍କୁ ପୁଣି ଖେଳିବା ପାଇଁ ସୁଯୋଗ ଦିଆଯିବ। ଏବଂ ସେଇ ଟିମ୍ ମାନଙ୍କ ଭିତରୁ ଯେଉଁମାନେ ହେବେ ସେମାନଙ୍କୁ ସମ୍ମାନିତ କରାଯିବ, ପୁରସ୍କୃତ କରାଯିବ, ଆଉ ସମସ୍ତଙ୍କୁ ଆମେ ଏଇ ଖେଳରେ ସୁଯୋଗ ନେବାକୁ ପାଇଁ ଗୋଟେ ପଞ୍ଜୀକରଣ କରାଯିବ। ବର୍ତ୍ତମାନ ବ୍ଲକ୍ମାନଙ୍କରେ ସବୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବ୍ଲକ୍ ଏବଂ ସମସ୍ତ ଅର୍ବାନ୍ ଏରିଆରେ ଏ ଖେଳ ହେବ। ଏବଂ ଏଇ ଖେଳରେ ମାନେ ମେଲ୍ ଫିମେଲ୍ ଅଲଗା ଅଲଗା କାଟେଗୋରିରେ ହେବ, ସେମାନଙ୍କ ଭିତରେ ପୁଣି ଜୁନିୟର ସିନିୟର ଅଲଗା ଅଲଗା କାଟେଗୋରିରେ ହେବ। ସବୁ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ, ଟ୍ରଫି ଇତ୍ୟାଦି ଦିଆଯିବ, କ୍ୟାଶ୍ ପ୍ରାଇଜ୍ ବି ଦିଆଯିବ। ଏଥିରେ ବରିଷ୍ଠ ମନ୍ତ୍ରୀ ଏବଂ ଆନ୍ତଃରାଷ୍ଟ୍ରୀୟ ସ୍ତରର ବିଖ୍ୟାତ ଖେଳାଳିମାନଙ୍କୁ ବି ଆସିକରି ନିବେଦନ କରାଯାଇଛି, ତାଙ୍କୁ ଉଦ୍ବୋଧନ ଦେବା ପାଇଁ। ଏସବୁ କାର୍ଯ୍ୟକ୍ରମ ଚାଲିବ 16ରୁ 25 ପର୍ଯ୍ୟନ୍ତ। ଆପଣମାନଙ୍କୁ ଏଥିପାଇଁ ଆମେ ଡାକିଥିଲୁ ଯେ ଏହାର ବ୍ୟାପକ ପ୍ରଚାର ପ୍ରସାର ହେଉ, ଅଧିକ ଲୋକ ପଞ୍ଜୀକରଣ କରନ୍ତୁ ଆଉ ଏଥିରେ ଭାଗ ନିଅନ୍ତୁ। ଖେଳାଳିମାନଙ୍କ ଭିତରେ ଉତ୍ସାହ ବର୍ଦ୍ଧନ କରିବା ଏବଂ ସେମାନଙ୍କୁ ରାଷ୍ଟ୍ର ନିର୍ମାଣରେ ଭାଗିଦାରୀ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଅଦ୍ଭୁତ ପରିକଳ୍ପନା, ଆଉ ଏ ସାରା ଦେଶରେ କାର୍ଯ୍ୟକ୍ରମ ଚାଲିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।